নমস্কার, জয় মা সমলে, জয় জগন্নাথ। ଆଉ ଚାଲୁନ୍ ଦେଖମା, ଆମେ ଯେନ୍ ଯାଇଥିଲୁ ସେଦିନ ଇଟା ରାମଚନ୍ଦ୍ରନଗରକେ ଯାଇଥିଲୁ ଆମେ ବନ୍ତାପାରାୟଣ ଦେଖି। ରାମଚନ୍ଦ୍ର ଇଟା ହେଉଛେ ମେନ୍ ରୋଡ଼, ଆଉ ଇ ଭିତରୁ ହେଇକି ରାମଚନ୍ଦ୍ରନଗରକେ ଯାଏସନ୍। ଆଉ ରାମଚନ୍ଦ୍ରନଗର ଗାଁ ଭିତରେ ଇଟା ସେ ପାରାୟଣଟା ବସ ହଉଥିଲା। ଆଉ ଦେଖୁନ୍ ସେ ମଝି ମଝିରେ ଇଟା ଜଗନ୍ନାଥ ମନ୍ଦିର ବି ଅଛେ, ଯେନକି ଗଣେଶ ପୂଜା ଆମେ ଦେଖେଇଥିଲୁ, ତାର୍ ସାମ୍ନାରେ ଇଟା ଜଗନ୍ନାଥ ମନ୍ଦିର ଅଛେ। ଆଉ ଆପଣମାନଙ୍କୁ ଟିକେ ଜଗନ୍ନାଥ ଦର୍ଶନ ବି କରାବାର୍ କଥା, ସେଥିର୍ଲାଗି ଆମେ ଭିତରେ ଗଲୁ। ବାକି ଗେଟ୍ଟା ବନ୍ଦ ଥିଲା, ଫିର୍ ବି ମୁଇଁ ସେ ଫାଙ୍କା ବାଟୁ ସୁଟିଂଟା କରିଛେ। ଜଗନ୍ନାଥ ମହାପ୍ରଭୁ ପୁରା ଦିଶୁଥିଲେ, ଆପଣମାନେ ତ ଜାଣିଛନ୍ ଜଗନ୍ନାଥ ମହାପ୍ରଭୁ ଗେଟ୍ ଖପାନା ହେଇଥାଏ, ତ ଦିଶୁଥିବେ ଦେଖୁନ୍, ଆପଣମାନେ ବି ଦେଖିବେ। ଆଉ ଆମେ ଆଜି ଯେନ୍ ଯାଇଥିଲୁ ଦେଖି, ତ ବନିତା ନାୟକ ଯେନ୍ ଗୀତଟା ଗାଇଲେ, ସେ ଗୀତରେ ଯେତ୍କି ଯେତ୍କି ଯାହା ବି ଥିଲେ, ଲୋକମାନେ ହେଲେ, ଲେଡ଼ିଜ୍ମାନେ ମାନେ ମହିଳାମାନେ ହେଲେ, ଝିଅମାନେ ହେଲେ, ଛୁଆମାନେ ହେଲେ, ସମସ୍ତେ ସମସ୍ତେ ପୁରା ନାଚୁଥିଲେ, ଝୁମି ଉଠିଲେ, ନାଚି ଉଠିଲେ, କେଁ ହେଲେ ସମସ୍ତେ ନାଚିଲେ। ଆଉ କେନ୍ ଗୀତରେ ନାଚିଲେ ଯେ ଆପଣମାନଙ୍କୁ ଯଦି ଆମେ ଦେଖାମୁ, ଆପଣମାନେ ଦେଖିବେ, ଆଉ ବୋଧେ ଆପଣମାନେ ବି ସେ ଗୀତ ଶୁଣିକରି ନାଚି ଉଠିବେ ବୋଲି ଆମେ ଆଶା କରୁଛୁ। ଚାଲୁନ୍ ଦେଖମା ସେ ଗୀତଟା କାଣା ହେଇ ଯେ। Oh,
ବହୁତ ବହୁତ ବଢ଼ିଆ ଲାଗିଲା। ସମସ୍ତ ବସୁଛନ୍, ସମସ୍ତ ଭକ୍ତମାନଙ୍କୁ।